କିଛି ଅସୁବିଧା ହେଉନାହିଁ। ଆମେ ଯେମିତି ଅନ୍ୟ ଇଞ୍ଜେକ୍ସନ୍ ଲାଗିଲେ ଯେମିତି ଲାଗେ ସେମିତି ଲାଗୁଛି। ତାପରେ ମୁଁ ଡକ୍ଟରମାନଙ୍କୁ ଯେତେବେଳେ ଇଞ୍ଜେକ୍ସନ୍ ଦିଆହେଉଥିଲା ମୁଁ ସେଥିରେ ଡାଇରେକ୍ଟଲି ଇନଭଲ୍ଭ ଥିଲି। କିଛି ପ୍ରୋବ୍ଲେମ୍ ନାହିଁ, ଆମର ଗୋଟିଏ କି କେସ୍ ଏମିତି କାହାକୁ କିଛି ମାଇନର ସିମ୍ପଟମ୍ କିଛି ଦେଖାଯାଉନି। ଏକଦମ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଗର୍ବ ଫିଲ୍ କରୁଛୁ, ସୁନ୍ଦର। ସମସ୍ତେ ଲୋକ ଏ କରୋନା ଟୀକା ଯେତେବେଳେ ତାଙ୍କର ଟର୍ନ ପଡ଼ୁଛୁ ସମସ୍ତେ ଟୀକା ନିଅନ୍ତୁ, ୟାର କିଛି ପ୍ରୋବ୍ଲେମ୍ ନାହିଁ। ଟୀକା ନେଲେ ବହୁତ ଉପକାର ଅଛି, ପୁଣି 28 ଦିନ ପରେ ସେକେଣ୍ଡ ଟୀକା ନେବାକୁ ହେବ, ତେଣୁ କିଛି ପ୍ରୋବ୍ଲେମ୍ ନାହିଁ, ଏକଦମ ପୁରା ସେଫ୍, କିଛି ଅସୁବିଧା ନାହିଁ।